ସ୍କୁଲ ସ୍ତରରେ ଡ୍ରପ୍ ଆଉଟ୍ ସଂଖ୍ୟା ହ୍ରାସ କରିବା ପାଇଁ ରାଜ୍ୟ ସରକାରଙ୍କ ବ୍ଲୁ ପ୍ରିଣ୍ଟ ଚଳିତ ବର୍ଷରୁ ଲାଗୁ ହେବାକୁ ଯାଉଛି ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା। ଅନୁସୂଚିତ ଜନଜାତି ପିଲାଙ୍କ ପାଇଁ ବାର୍ଷିକ ପ୍ରୋତ୍ସାହନ ରାଶି 5,000 ଟଙ୍କା। ଅଷ୍ଟମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଆଦିବାସୀ ଛାତ୍ରଛାତ୍ରୀଙ୍କ ଡ୍ରପ୍ ଆଉଟ୍ ରୋକିବା ଉଦ୍ଦେଶ୍ୟରେ ଯୋଜନା। ସେପ୍ଟେମ୍ବର 5 ଗୁରୁଦିବସରେ ଯୋଜନା ନେଇ ହୋଇଥିଲା ଘୋଷଣା। ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନାରେ ଅନୁସୂଚିତ ଜନଜାତି ପିଲାଙ୍କ ପାଇଁ ବାର୍ଷିକ ପ୍ରୋତ୍ସାହନ ରାଶି ଯୋଗାଇ ଦେବେ ରାଜ୍ୟ ସରକାର। ଅଷ୍ଟମ ପାସ୍ କରି ନବମ ଶ୍ରେଣୀରେ ନାମ ଲେଖାଇଥିବା ଏବଂ ଦଶମ ପାସ୍ କରି ଏକାଦଶରେ ନାମ ଲେଖାଇଥିବା ଆଦିବାସୀ ପିଲାମାନଙ୍କୁ ବର୍ଷକୁ ଥରେ ମିଳିବ ଏହି 5,000 ଟଙ୍କାର ରାଶି। ଗରିବ ମେଧାବୀ ଆଦିବାସୀ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବା ଦିଗରେ ଏହା ସହାୟକ ହେବ। ବିଗତ ବର୍ଷମାନଙ୍କରେ ବିଦ୍ୟାଳୟ ସ୍ତରରେ ଡ୍ରପ୍ ଆଉଟ୍ ସଂଖ୍ୟା ବେଶ୍ ଅଧିକ ରହିଥିଲା, ଏପରିକି ଦେଶରେ ଆଗରେ ରହିଥିଲା ଓଡ଼ିଶା। ପୂର୍ବ ସରକାର ବିଭିନ୍ନ ଯୋଜନା କରିଥିଲେ ମଧ୍ୟ ସବୁ ଫେଲ୍ ମାରିଥିଲା। ଏବେକାର ବିଜେପି ସରକାର ବିଶେଷ କରି ଅନୁସୂଚିତ ଜନଜାତି ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷିତ କରାଇବା, ସ୍କୁଲ ଆସିବା ପାଇଁ ଏହି ନୂଆ ପଦକ୍ଷେପ ନେଇଛି। ବିଭାଗ ପକ୍ଷରୁ ଦିଆଯାଇଥିବା ଚିଠିରେ ନିର୍ଦ୍ଦେଶ ରହିଛି ଯେ ଏହି ଯୋଜନା ସରକାରୀ ଏବଂ ସରକାରୀ ଅନୁଦାନପ୍ରାପ୍ତ ସ୍କୁଲରେ ଲାଗୁ କରାଯିବ, ଯାହାଫଳରେ ଆଦିବାସୀ ଛାତ୍ରଛାତ୍ରୀଙ୍କ ଏନ୍ରୋଲମେଣ୍ଟ ବଢ଼ିବ ଏବଂ ସ୍କୁଲ ଆସିବା ପାଇଁ ପିଲାଙ୍କ କ୍ଷେତ୍ରରେ ଉତ୍ସାହ ବୃଦ୍ଧି ପାଇବ। ଡ୍ରପ୍ ଆଉଟ୍ ହାର ଏତେ ବଢ଼ିଯାଇଛି ଆଜି ଆମ ଓଡ଼ିଶାରେ ଯେ ଏହା ଦେଶର ଶୀର୍ଷ ଆଡ଼କୁ ପହଞ୍ଚି ଯାଇଛି। ସେଭଳି ସ୍ତରରେ ଆମେ ଆମ ସରକାର ଆସିଲା ପରେ ତୁରନ୍ତ ଆମେ ଏହାର ବ୍ୟବସ୍ଥା ବା ଏହାର ଏକ ନୂଆ ଯୋଜନା ଆମେ ହାତକୁ ନେଇଛୁ। ସେ ଯୋଜନାଟି ହେଉଛି ମାଧବ ସିଂ ହାତ ଖର୍ଚ୍ଚ ଯୋଜନା। ସେଥିରେ ସେ ପିଲାଟି ଯେତେବେଳେ ଆପଣଙ୍କର ପ୍ରୋତ୍ସାହନ ସ୍ୱରୂପ ପ୍ରୋତ୍ସାହନ ରାଶି ପାଇବ, ଅର୍ଥାତ୍ ଯେଉଁ ପିଲାଟି ଆଗାମୀ ଦିନରେ ପାଠ ପଢ଼ିବା ପାଇଁ ସ୍କୁଲରେ ରେଗୁଲାର ଯାଉଥିବ, ତାକୁ ଆମେ 5,000 ଟଙ୍କା ଆମେ ତାଙ୍କୁ ପ୍ରୋତ୍ସାହନ ରାଶି ଦେବୁ। ରାଜ୍ୟ ଅନୁସୂଚିତ ଜନଜାତି କଲ୍ୟାଣ ବିଭାଗ ପକ୍ଷରୁ ଜାରି ହୋଇଥିବା ନିର୍ଦ୍ଦେଶନାମାରେ ଏନେଇ ସମ୍ପୂର୍ଣ୍ଣ ଗାଇଡ଼ଲାଇନ୍ ଆସିଛି। ନଜର ପକାନ୍ତୁ ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନାର ନିୟମାବଳୀ ଉପରେ। ଅନୁସୂଚିତ ଜନଜାତିର ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଏହି ସୁବିଧା ଉପଲବ୍ଧ। ସରକାରୀ ଏବଂ ସରକାରୀ ଅନୁଦାନପ୍ରାପ୍ତ ସ୍କୁଲଗୁଡ଼ିକରେ ମିଳିବ ଏହି ସୁବିଧା। ପିଲାମାନେ ଓଡ଼ିଶାର ସ୍ଥାୟୀ ବାସିନ୍ଦା ହୋଇଥିବା ଜରୁରୀ। ଯୋଗ୍ୟ ଛାତ୍ରଛାତ୍ରୀ ଅନୁସୂଚିତ ଜନଜାତି ବର୍ଗର ହେବା ଆବଶ୍ୟକ। ଆବେଦନ କରିବା ପାଇଁ ଛାତ୍ରଛାତ୍ରୀଙ୍କ ପରିବାର ଆୟ 2,50,000ରୁ କମ୍ ଥିବା ଆବଶ୍ୟକ। ବିଦ୍ୟାର୍ଥୀମାନେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଆବେଦନ କରିପାରିବେ। ଆବେଦନ ପାଇଁ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ସ୍ୱତନ୍ତ୍ର ଏଣ୍ଟ୍ରି ସ୍କ୍ରିନର ରହିବ। ନବମ ଏବଂ ଏକାଦଶ ଶ୍ରେଣୀ ଛାତ୍ରଛାତ୍ରୀ ଆବଶ୍ୟକ କାଗଜପତ୍ର ସହ ଆବେଦନ କରିବେ। ଯାଞ୍ଚ ପରେ ଶିକ୍ଷାନୁଷ୍ଠାନର ମୁଖ୍ୟ ଆବେଦନପତ୍ରକୁ ମଞ୍ଜୁର କରି ବିଭାଗକୁ ଅନଲାଇନ୍ରେ ପଠାଇବେ। ସମ୍ପୂର୍ଣ୍ଣ ଯାଞ୍ଚ ପରେ ଆକାଉଣ୍ଟକୁ ଟଙ୍କା ଯିବ। ଛାତ୍ରଛାତ୍ରୀଙ୍କୁ ମିଳିବ ବାର୍ଷିକ 5,000 ଟଙ୍କା। ଆବେଦନକାରୀ ଛାତ୍ରଛାତ୍ରୀଙ୍କୁ ଜାତି ପ୍ରମାଣପତ୍ର, ଆୟ ପ୍ରମାଣପତ୍ର, ଆଧାର କାର୍ଡ଼, ବ୍ୟାଙ୍କ ଆକାଉଣ୍ଟର ସମ୍ପୂର୍ଣ୍ଣ ବିବରଣୀ ଦେବାକୁ ପଡ଼ିବ। ଛାତ୍ରଛାତ୍ରୀମାନେ ଆଡ଼ମିସନ୍ ପରେ ପ୍ରତିଦିନ ଆସୁଛନ୍ତି କି ନାହିଁ ତାର ଯାଞ୍ଚ ହେବ, ପରେ ସେମାନଙ୍କୁ ଅର୍ଥରାଶି ଯୋଗାଇ ଦିଆଯିବ। ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ଯେଉଁ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା କରିଛନ୍ତି, ସେଟା ପିଲାମାନଙ୍କର ଆଗ୍ରହ ବଢ଼ାଇବ ସ୍କୁଲ ଆସିବା ପାଇଁକା। ଯେଉଁ ଅନୁସୂଚିତ ଜାତୀୟ ଜନଜାତିର ପିଲାମାନେ ରହିଯାଉଛନ୍ତି, ଯେଉଁମାନଙ୍କୁ ଫ୍ୟାମିଲିର ସପୋର୍ଟ ମିଳୁନି ସ୍କୁଲ ଆସିବା ପାଇଁ, କିମ୍ବା ସ୍କୁଲ ଅଧିକ ଦୂର ବାଟ ହୋଇଯାଉଛି, ତ ସେମାନଙ୍କର ଆଗ୍ରହ ବଢ଼ିବ। ଏସବୁ ଦ୍ୱାରା ମାନେ ସେମାନଙ୍କୁ ସହାୟତା ମିଳିପାରିବ, ସେମାନେ ଭଲ ପାଠ ପଢ଼ିପାରିବେ ଆଉ ଭଲ ପାଠ ପଢ଼ିପାରିବେ କି ନିଜର ନାଁ ରଖିବା ସହିତ ଦେଶର ନାଁ ମଧ୍ୟ ନାଁ ରଖିପାରିବେ। ଆଜି ମୁଁ ଏଇ କଥାଟା ଶୁଣିଲା ପରେ ସାର୍ଙ୍କ ଠାରୁ ମୋତେ ବି ବହୁତ ଖୁସି ଲାଗିଲା, ଏବଂ ମୁଁ ବି ଯାଇକି ପିଲାମାନଙ୍କୁ ଏଇଟା ବି କହିପାରିବି ଏବଂ ସେମାନେ ବି ଆସିବା ପାଇଁ ସ୍କୁଲକୁ ନିଶ୍ଚିତ ଇଚ୍ଛା ପ୍ରକାଶ କରିବେ। ଆଉ ନିଶ୍ଚିତ ଏଇଟା 100% ନିଶ୍ଚିତ କମିବ, ପିଲାମାନଙ୍କ ଭିତରେ ଗୋଟେ ଉତ୍ସାହ ଆସିବ, ସେମାନେ ଯେତେବେଳେ ଜାଣିବେ ଆମକୁ 5,000 ଟଙ୍କା ମିଳିବ ସେମାନେ ବି ଖୁସି ହେବା ସହିତ ସହିତ ତାଙ୍କ ବାପା ମା ବି ନିଶ୍ଚିତ ସେମାନେ ବି ଏଇଟା ଦ୍ୱାରା ଗୋଟେ ଖୁସି ପାଇପାରିବେ। ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ସରକାରଙ୍କ ଏକ ଦୂରଦୃଷ୍ଟି ସମ୍ପନ୍ନ ଯୋଜନା ଏବଂ ଆଦିବାସୀ ଛାତ୍ରଛାତ୍ରୀଙ୍କୁ ସ୍କୁଲ ମୁହଁ କରାଇବାରେ ଏହା ବେଶ୍ ସହାୟକ ହେବ ବୋଲି ଆଶା କରାଯାଉଛି। କୋରାପୁଟରୁ ଗୋପାଳ ପାଢ଼ୀଙ୍କ ସହ ଭୁବନେଶ୍ୱରରୁ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।